মত রাখা হয়েছিল আইটম রে মু আইটম ডান্স কলি সেদিন আপন মানে দেখিছন্তি জনসাধারণ সমস্ত দেখিছন্তি জনসাধারণ যেতে কি লোক আছন্তি মো যো কস্টিউম সেন্স ছিলা কি মোর ডান্স শৈলী ছিলা মোর যেতে কি ছিলা মোর সর্বপ্রথমে অগ্রসর সমস্ত কো নমস্কার করুছি আর যতে জনসাধারণ আছন্তি মতে ভালো পাউছন্তি ফ্যান মানুক সমস্ত কো নমস্কার করছি থ্যাঙ্ক ইউ সো মাচ বিকজ তাঙ্ক পাই মু কিছু বানিছি সেদিন তো মু জানি পার নথিলি মু মোর ডান্স রে ভাল থিলি মু ডান্স ইং করুথিলি তাহা পর দিন ইভিনিং রে পুরা একদম ছাই হেগলা মো সবু চ্যানেল ফোন কলে আউ মানে এমতি ঘটনা জুতা মাড় জুতা মাড় জুতা মাড় জুতা মাড় অশ্লীল নৃত্য অশ্লীল নৃত্য আরে মু কোন অশ্লীল নৃত্য সর্বপ্রথমে জনসাধারণ কইবি সমস্ত কইবি মু কোন অশ্লীল নৃত্য কলি আইটম যেতালে গোটে কমেডিয়ান ডাকুছেন কমেডি করুছি যেতালে গোটে নেগেটিভ ডাকুছেন সে নেগেটিভ টাইপ কইছে গোটে হিরোইন ডাকুছেন হিরোইন টাইপ রে সে আটিবিট করুছি যে গোটে আইটম ডাকিছেন সে আইটম ডান্স কলা আইটম কস্টিউম রে আইটম ডান্স কলা যদি গোটে প্রবচন ডাকে সে প্রবচন ন করি কি তাকে কইবে গাও মারলে খচা খসি খাইব কি সে প্রবচন নিয়ে দেব লোক মানুষ সেটা মতো রাখা হয়েছিল আইটম রে মু আইটম ডান্স কলি সেদিন আপন মানে দেখিছেন জনসাধারণ সমস্ত দেখিছেন জনসাধারণ যেতে কি লোক আছেন মো যে কস্টিউম সেন্স ছিলা কি মোর ডান্স শৈলী ছিলা মোর যেতে কি ছিলা মোর আটিবিট ছিলা মোর এক্সপ্রেশন ছিলা যা বি ছিলা মোর আইটম রে হিন ছিলা মতে আইটম লোক মানে ডাকছেন মু আইটম হি এবে তো কোন নতিলি আইটম মু 5 ইয়ার্স হেলা রে গা করুছি আইটম মু তো সেই জায়গা প্রথম থর পাই মু ভদ্রক চরম্পা কালীপূজা কু যাই নতিলি রাজনন্দিনী যাত্রা কু যাই নতি সবু যাত্রা পাটি কি যাইছি আ সবু জায়গা কু অল ওড়িশা মু চারিআড়ে বুলিছি আইটম করিছি আইটম লোক মানে পছন্দ কলে তাহলে মু ମୁଁ ଆଇଟମ୍ କଲି ଅସୁବିଧା କ'ଣ ରହିଲା ଯେତି ମୋତେ ତାଙ୍କୁ ମୋ ଖରାପ ଲାଗିଲା ସେଠି ହଜାର ଦେଢ଼ ହଜାର ସ୍ତ୍ରୀ ଲୋକ ଥିଲେ ଲେଡ଼ିଜ୍ ଥିଲେ ଆଉ 4000 ଖଣ୍ଡ ଜେଣ୍ଟସ୍ ଥିଲେ ସମସ୍ତଙ୍କୁ ତ ଖରାପ ଲାଗିବା କଥା କିନ୍ତୁ ଜଣେ କାହିଁକି ଚପଲ ଉଠେଇ ଖୋପାଲେ ଆଉ ସମସ୍ତେ କାହିଁକି ଦେଖିଲେ କ'ଣ ପାଇଁ ଦେଖିଲେ କାହିଁକି ଦେଖିଲେ ଯେହେତୁ ଗୋଟେ ସେ ଭଦ୍ର ମହିଳା ଭଦ୍ରାମୀ କରୁଛନ୍ତି ତାଙ୍କର ସେ ଭଦ୍ରାମୀ ଜଣା ସେ ଭଦ୍ରାମୀ ସୀମିତ ଭିତରେ ରହିଲେ ସେ ଅଭଦ୍ରାମୀ କଲେ ଯଦି ମୋର ଯଦି ଡ୍ୟାନ୍ସ ଖରାପ ଲାଗିଲା ପର୍ସନାଲ ଆସିକି କମେଡ଼ି କି ମୋ ନାଁରେ କମ୍ପ୍ଲେନ୍ କରିପାରିଥାନ୍ତେ ଯାତ୍ରା ଓନରକୁ ଯାତ୍ରା ମ୍ୟାନେଜରକୁ ସମସ୍ତଙ୍କୁ କମ୍ପ୍ଲେନ୍ କରିପାରିଥାନ୍ତେ ସେ ହଠାତ୍ ଏମିତି ତାଙ୍କ ଭିତରେ କ'ଣ ଗୋଟେ ନାରୀତ୍ୱ ମାନେ ଜାଗ୍ରତ ହେଲା ସମାଜସେବୀ ଜାଗ୍ରତ ହେଲା ଆଉ କାହା ଭିତରେ କ'ଣ ଜାଗ୍ରତ ହେଲାନି କିଛି ହଠାତ୍ ଗୋଟେ ଚପଲ ଧଇଲେ ଗୋଟେ ଖୋପାଡ଼ି ଦେଲେ କେତେ ଦୂର ସମାଜକୁ କ'ଣ ଶିକ୍ଷା ଦେଲେ ଗୋଟେ କଳାକାର ଉପରେ ଗୋଟେ ଆର୍ଟିଷ୍ଟକୁ ଚପଲ ଖୋପାଡ଼ କେତେ ଦୂର ଯୁକ୍ତିଯୁକ୍ତ ଠିକ୍ ସେଟା ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକ କମେଣ୍ଟ ମାଧ୍ୟମରେ ପଜିଟିଭ୍ ଦେଉଛନ୍ତି ଆଉ ଯେଉଁମାନେ ନେଗେଟିଭ୍ ଦେଉଛନ୍ତି ମୁଁ ତାଙ୍କୁ କିଛି କହିବିନି ମୋତେ ସମାଜରେ ଦେଖୁନାହାନ୍ତି ରାସ୍ତାରେ ଝିଅ ପୁଅମାନେ ଯେଉଁ ଶିକ୍ଷାନୁଷ୍ଠାନ ବାହାରେ ମୁଁ କଥା କହୁଛି ବାହାରେ ଯେଉଁ ସ୍ମାର୍ଟ ସିଟି ଆମର ବେଶୀ ତ ଚାଲିଛି ଭୁବନେଶ୍ୱର ଯୋଉ ଝିଅ ପୁଅ ମାନେ ଯେମିତି ଡ୍ରେସ ପିନ୍ଧି ଚାଲୁଛନ୍ତି ଯୋଉ ମାନେ ଶାଳୀନତା ରକ୍ଷା କରି ଯୋଉ ଭାଙ୍ଗା ଢଙ୍ଗିର ଚାଲୁଛନ୍ତି ମଦ ପିଉଛନ୍ତି ପୁରା ସିଗରେଟ୍ ଉଡେଇକି ମୋବାଇଲ କରିଦେଉଛନ୍ତି ରାସ୍ତାରେ ଲୋକମାନେ ଦେଖୁଛନ୍ତି ଭିଡିଓ କରୁଛନ୍ତି ପୁରା ଭାଇରାଲ ହଉଛି ସେତେବେଳେ ଜନସାଧାରଣ ସେଇ ମହିଳାଟା କୁଆଡ଼େ ଯାଇଥିଲା ସେତେବେଳେ କାହିଁ ଆସି ଟେକାକୁ ପାରିଲେନି ସେତେବେଳେ ଆସି ସବୁ ସମାଜ ବନ୍ଦ କଲେନି କାହିଁ ବନ୍ଦ କଲେନି ତାଙ୍କୁ ଆଣି ଥରେ ଭୁବନେଶ୍ୱର ବୁଲେଇକି ଦେଖିବି ଝିଅ ପୁଅ ମାନେ କପିଲ ମାନେ କେମିତି ହଉଛନ୍ତି କୋଉ ପରିସ୍ଥିତିରେ କୋଉ ଡ୍ରେସ୍ ପିନ୍ଧି ବୁଲୁଛନ୍ତି ମାନେ ଆପଣଙ୍କର କୌଣସି ବି ଭୁଲ ନଥିଲା ଆପଣ କୌଣସି ବି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିନଥିଲେ ନାଇଁ ନାଇଁ ମୋର କୌଣସି ଭୁଲ ନଥିଲା ମ୍ୟାଡାମ ଆପଣ ଦେଖନ୍ତୁ ଯୋଉ ଜନସାଧାରଣ ଯୋଉମାନେ କହୁଛନ୍ତି କି ବହୁତ ଲୋକ ମୋ ପଜିଟିଭରେ ଅଛନ୍ତି ଥ୍ୟାଙ୍କ ୟୁ ସୋ ମଚ୍ ଦେବି ଆଉ ଯୋଉମାନେ ନେଗେଟିଭରେ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପାଇଁ ମୁଁ ଆହୁରି ଦୁଇ ଷ୍ଟେପ୍ ଚଢ଼ିଯାଉଛି ଲୋକମାନେ ଯୋଉଟା ରାନୀ ପିଉଛନ୍ତି ଭଲ କାମ କରିକି ଯେତିକି ନାଁ କମେଇ ନଥିଲା ଲୋକମାନେ ଫୁଲମାଳ ଦେଇନଥିଲେ ପଦବୀ ଆହା କହିନଥିଲେ ରାନୀ କେମିତି ଅଛ ଅଲ୍ ଦ ବେଷ୍ଟ କହିନଥିଲେ ସେଇମାନେ ମୋ ବିରୋଧରେ କହୁଛନ୍ତି ଲୋକମାନଙ୍କ ପାଖରେ ମୋତେ ପହଞ୍ଚେଇ ଦେଉଛନ୍ତି ସେମାନେ ମାନେ ପହଞ୍ଚେଇ ଦେଉଛନ୍ତି ମୁଁ ଯେତେବେଳେ ମୁଁ ସୋସିଆଲ ୱାର କାମ କଲି ଯେତେବେଳେ ଆର୍ଟିଷ୍ଟ ମୁଁ ଏବେ ଦିନ 15 ଇୟର୍ସ ହେଲାଣି ମୁଁ ଆକ୍ଟିଂ କରୁଛି ସିରିଏଲ କତିରୁ ନେଗେଟିଭ କତିରୁ କମେଡ଼ି କତିରୁ ପେଥେଟିକ କତିରୁ ଏମିତି ବହୁତ ମାନେ ଆକ୍ଟିଂର ବହୁତ ଭେରାଇଟି ଅଛି ମୁଁ ବହୁତ ସବୁ ପ୍ରକାର ଆକ୍ଟିଂ କରିସାରିଛି ଆଇଟମ୍ ଆଇଟମ୍ କରୁଛି ସେତେବେଳେ ଯେତେବେଳେ ମୁଁ ସମାଜସେବା କଲି ଯେତେବେଳେ ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ କରୋନା ସମୟରେ ବହୁତ ଜାଗାରେ ମୁଁ ଆପଣମାନେ ବି ମୋତେ ନ୍ୟୁଜ୍ କଭର କରିଛନ୍ତି ଯେତିକି କେଉଁଠି ମାନେ ବନ୍ୟା ହେଲା କେଉଁଠି ମରୁଡ଼ି ହେଲା କେଉଁଠି ଘର ପୋଡ଼ିଗଲା କେଉଁଠି ଲୋକ ଖାଇବାକୁ ପାଇଲେନି କେଉଁ କେଉଁ ଷ୍ଟେଜ୍ କେଉଁ ମେଡ଼ିକାଲ ଖର୍ଚ୍ଚ ହଉ ସବୁ ଜାଗାରେ ସେତେବେଳେ କାହିଁ ସମାଜ କ'ଣ ଦେଖୁନଥିଲେ ସମାଜ କାହିଁ ଆହା ପଦେ କଲେ ନାନୀ ପିଜେ ନେଇଛି ଭଲ କାମ କରୁଛି ବେଷ୍ଟ କାମ କରୁଛି କାହିଁ ଫୁଲମାଳ ତ ଗଳିଆ କଥା କହୁଛି ଗୋଟେ ଆହା ବି ପଦେ କଲ୍ କରିବି ପଚାରିଲେନି ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସି ହେଇଗଲା ଆଜି ଯେଉଁ ଚର୍ଚ୍ଚା ହେଇଗଲା ଗୋଟେ ଆଇଟମ୍କୁ ନେଇ ମୁଁ ଆଇଟମ୍ ଉଲ୍ଲଘ୍ନ କରିଦେଲି ଆଜ୍ଞା ମୁଁ ସେଇ ସମସ୍ତଙ୍କୁ ପଚାରୁଛି କ'ଣ ଉଲ୍ଲଘ୍ନ କରିଦେଲି କ'ଣ ସୀମା ମୁଁ ଟପିକ୍ କଲି କାହିଁ ମୋତେ ବ୍ଲେମ୍ କରୁଛନ୍ତି କାହିଁ ମୋତେ ବଦନାମ କରୁଛନ୍ତି ମୁଁ ମୋ ସୀମା ଭିତରେ କରିଛି ଆପଣମାନେ ସମସ୍ତେ ଦେଖିଛନ୍ତି ସୀମାଟା କ'ଣ ଆପଣମାନେ କ'ଣ ଦେଖିନାହାନ୍ତି ଆଇଟମ୍ ଡ୍ୟାନ୍ସ ବା ପୁରା ଓପନ୍ଲି ଅଧା ଅଧା ଦେଖାହଉଛି ପୁରା ଏଠୁ ଅଧା ସବୁ ଅଧା ମୋର ପୁରା ଏକଦମ ପୁରା କଭର ଅଛି ଉପର କଭର ଅଛି ତଳ କଭର ଅଛି ମୋର କଷ୍ଟ୍ୟୁମ୍ ସେନ୍ସ ପୁରା ଏକଦମ ପରଫେକ୍ଟ ଅଛି ଆଇଟମ୍ ଗୋଟେ କଷ୍ଟ୍ୟୁମ୍ ଡ୍ୟାନ୍ସ ମୋର ଗୀତକୁ ନେଇକି ଯୋଉ ଗୀତ ମୁଁ ଚୁଜ୍ କରିକି ଡ୍ୟାନ୍ସ କରୁଥିଲି ପୁରା ପରଫେକ୍ଟ ଅଛି କିଛି ଶାଳୀନ ମାନେ ଅଶ୍ଳୀଳତା ତ କିଛି ହିଁ ନଥିଲା ଶାଳୀନତା ହିଁ ଥିଲା ସେଠୁ ମୋତେ ମାନେ ଏମିତି ତାଙ୍କ
ପ୍ରୟୋଜିତ ବୋଲି ଆପଣ ଭାବୁଛନ୍ତି କି? ମୁଁ ତ ଭାବୁଛି, ଏବେ ମୋତେ ଲାଗୁଛି ଏହା ମାନେ ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର ଆଇଦର ମୋତେ କାହିଁ କରିବେନି କହିଲେ, ମୁଁ ଦୀପଦ ଆଗକୁ ଚାଲିଲେ କିଏ କାହିଁକି କରିବେନି କହିଲେ, ସିଏ କିଏ ଚାହିଁବ ଯେ ମୁଁ ଦୀପଦ ଆଗକୁ ଚଢ଼ିଯାଏ? ଯେହେତୁ ମୋର ଗୋଟେ ଡେଟ୍ ନାହିଁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ମୋ କଥା କହୁଛି, ମୁଁ ବେଷ୍ଟ ଦଉଛି ବୋଲି ଲୋକମାନେ ମୋତେ ପୁରା ଫୁଲଫିଲ୍ କରି ମାନେ 30 ଦିନ ମାନେ 30 ଦିନରୁ 30 ଦିନ ପୁରା ଫୁଲ୍ ପୁରା ପ୍ୟାକ୍ ରହିଛି, ଆପରେ ଉଭର ବି କରୁଛି, ମାନେ ଦିନକୁ ଦୁଇଟା ପ୍ରୋଗ୍ରାମ ବି ରାତିର ବି କରିଦେଉଛି, ଦିନକୁ ଦୁଇଟା ପ୍ରୋଗ୍ରାମ କରିଦେଉଛି, ମୁଁ ଅପଡେଟ୍ ରଖୁଛି। ସେଥିପାଇଁ ହେଇଥାଇପାରେ ମୋ ଗୋଡ଼ ଘୋଷାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ କି ଆଇଦର କିଏ ତାଙ୍କୁ ପଇସା ଦେଇପାରେ, କାରଣ ସେ ମହିଳା ମୁଁ ତାର ଏତେ ବଡ଼ ଫ୍ୟାନ୍, ସେ 300 ଟଙ୍କା ଦେଇକି ଟିକେଟ୍ କାଟିକି ମୋତେ ଦେଖିବାକୁ ଯାଇଥିଲେ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେ ଏତେ ନିରୀକ୍ଷାଇ ରଖୁଥିଲେ କାହାକୁ ଏତେ ମାନେ କିଛି ମାନେ ସମସ୍ତଙ୍କୁ ଭଲ ଲାଗିଲା, ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି, ତୁ କାହା କତିରୁ ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି କାହାକୁ। ସେଠି ଯଦି ଉଠିବାର ଥିଲା ଚପଲ, ସେ 5000 ଚପଲ ଉଠିଯାଇଥାନ୍ତା, ଗୋଟେ ଚପଲ କାହିଁକି ଉଠିଥାନ୍ତା? ଯଦି ଉଠିବାର ଥିଲା ମାନେ 5000 10 ଉଠିଥାନ୍ତା, ଚେୟାର ଉଠିଥାନ୍ତା, ଲାଇଟ୍ ବାଡ଼ି ଭଙ୍ଗା ହେଇଥାନ୍ତା, ମୋତେ ଚପଲ ଫିଙ୍ଗିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଲା? ଆଲୋଚନା ହେଇଥିବ ବା ଅଲଗା କିଛି ମହିଳା ଆସିଥିଲେ କି ଆମଙ୍କ ସହିତ କିଛି ବିରୋଧ କରିଥିଲେ କି, ନା ତାପରେ ଯୋଉ ନାଚ ପାଇଁ ବନ୍ଦ କରାହେଇଥିଲା କି? ନାଇଁ, ମୁଁ ମୋର କମ୍ପ୍ଲିଟ୍ କରିଛି, ମୋର 15 ମିନିଟ୍ କେସେଲ ଲାଗିଥିଲା, ମୁଁ ପୁରା ଫୁଲ୍ କମ୍ପ୍ଲିଟ୍ କରିଛି, ମୁଁ ରୋକି ନାହିଁ, ମୁଁ ମୋର କମ୍ପ୍ଲିଟ୍ କରିକି ମୁଁ ଷ୍ଟେଜ୍ରୁ ଓହ୍ଲେଇଛି। କିନ୍ତୁ ମୁଁ ସେ ଗୋଟେ ମହିଳା ଉଠିଥିଲା, ସେ ଭଦ୍ର ମହିଳାଟା କେତେ ଭଦ୍ର, କେତେ ଭଦ୍ରାମୀ ତାଙ୍କୁ ଜଣା ଅଛି, ଗୋଟେ କଳାକୁ କଳାକାର କଳାକାରକୁ ଗୋଟେ ଚପଲ ଫିଙ୍ଗିଆ କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ତ କମେଣ୍ଟ ମାଧ୍ୟମରେ ଲୋକମାନେ ଜାଣିସେ ବି ସାରିଲାଣି, ବହୁତ ଲୋକଙ୍କର ପଜିଟିଭ ସିନ୍ସ ମାନେ ଜାଣିଛନ୍ତି କୋଉଟା ଠିକ୍ କୋଉଟା ଭୁଲ ବୋଲି ସେମାନେ ମତ ଦେଇଛନ୍ତି, ଆଉ ପଜିଟିଭରେ ବହୁତ ଲୋକମାନେ ବହୁତ ଲୋକମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଧନ୍ୟବାଦ ଦଉଛି, ଥ୍ୟାଙ୍କ ୟୁ ସୋ ମଚ୍। ଦିନ ପରେ ମ୍ୟାଡାମ ତା ପରଦିନ ବି ଆପଣ ଡ୍ୟାନ୍ସ କଲେ, ଅଲଗା ଯାତ୍ରା ପାର୍ଟି ଗଲେ ଡ୍ୟାନ୍ସ କଲେ, ସେଇଠି ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା କି ଯେତେବେଳେ ଆପଣ ବିବାଦ ଭିତରକୁ ଆସିଲେ, ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ହେଲା, ସୋସିଆଲ ମିଡିଆରେ ଆପଣ ପୁରା ଛାଇଗଲେ, ତାପରେ କିଛି ରିଆକ୍ସନ ଆସିଲା କି? ନାଇଁ କାହିଁକି ଏମିତି କରୁଥିଲେ, ଏଇଠି ସେମିତି ହବା ଦରକାର ନୁହେଁ ବୋଲି ଏମିତି କିଛି ଆସିଲା କି? ନାଇଁ ତ କିଛି ସେମିତି ଆସିଲାନି, ସେମିତି କୋଉଠି ଆସିଲା? ତାପରେ ତ ମୁଁ କଣ୍ଟିନ୍ୟୁ, ଆପଣ ଦେଖିଛନ୍ତି ମୁଁ ପୋଷ୍ଟ ମାନେ ମାନେ ଛାଡ଼ିବାର ଲାଗିଛି, ଛାଡ଼ିବାର ଲାଗିଛି, କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ କୋଉଦିନେ ବି ବନ୍ଦ ନାହିଁ, କିନ୍ତୁ ସେମିତି କୋଉଠି ଏବେ ବି କେତେ ମାନେ ହେଲାଣି, ଏଟା 26 ତାରିଖ ରାତି ଘଟଣା, 26 ତାରିଖ ଆଜି ହେଲାଣି 3 ତାରିଖ, ମୁଁ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛି, ସେମ୍ ପରଫର୍ମାନ୍ସ କରୁଛି, ସେମ୍ ଆଇଟମ୍ କରୁଛି, ସେମ୍ ସବୁକିଛି କରୁଛି, କୋଉଠି କୋଉଠି ତ କିଛି ବି ନାହିଁ, ଗୋଟେ ବି ଆଲିଗେସନ୍ ନାହିଁ ମୋ ନାଁରେ, ମୁଁ ସେଟା ଭୁଲ ଥିଲେ ଆଲିଗେସନ୍ କିଏ ଲଗେଇବ କିଏ ମାନେ ଇଏ କରିବ, ମୁଁ ତ ରାଇଟ୍ରେ ଅଛି, ଯେତିକି ଦରକାର ଆଇଟମ୍ରେ ଆଇଟମ୍ କରିବିନି, ଆଉ କ'ଣ ମାନେ ଛିଡ଼ା ହେଇ କମେଡ଼ି କରି ପଳେଇ ଆସିବି କି? ଯାତ୍ରାରେ ଲୋକଙ୍କୁ ଆଇଟମ୍ ସଙ୍ଗ ଭଲ ଲାଗୁନି, ତ ଯାତ୍ରାରେ ରହିବା ଆବଶ୍ୟକତା କି ନାହିଁ ଆପଣଙ୍କ ମତରେ? ବର୍ତ୍ତମାନ ଯୁଗକୁ ନେଇକି ଆମକୁ ଯିବାକୁ ପଡ଼ିବ, ବର୍ତ୍ତମାନ ଯୁଗ ମାନେ ଖୋଜୁଛି ଆଇଟମ୍ ଦିଆଯାଉଛି, ବର୍ତ୍ତମାନ ଆଗରୁ ଥିଲା କୋଉ ମାନେ ଅନଲାଇନ୍ରେ ଅର୍ଡର୍ ଦେଇଦେଉଥିଲେ ଖାଇବାଟାକୁ, ଅନଲାଇନ୍ ଆପଣ ଥିଲା ଅନଲାଇନ୍ରେ ଅର୍ଡର୍ ଦେଇଦେଲେ ଘରେ ଆସି ପହଞ୍ଚିବ ଖାଇବା, ଥିଲା କି? ଥିଲାନି, ବର୍ତ୍ତମାନ ଅନଲାଇନ୍ ଯୁଗ ହେଲାଣି, ଅନଲାଇନ୍ରେ ଅର୍ଡର୍ ଦେଇଦେଲେ ଖାଇବା ଆସି ଘରେ ପହଞ୍ଚିଯାଉଛି, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ମାନେ ଆଇଟମ୍ ଖୋଜାଯାଉଛି, ଆଇଟମ୍ କରୁଛନ୍ତି ଯୁବପିଢ଼ି, ହଁ ଯୁବପିଢ଼ି ମାନେ ଲୋକ ଅଡିଏନ୍ସ ଯାହା ଚାହିଁବା ଆମେ ତାଙ୍କୁ ପ୍ରେଜେଣ୍ଟ କରିବୁ, ଅଡିଏନ୍ସକୁ ନେଇକି ଆମେ ଅଡିଏନ୍ସକୁ ଅଡିଏନ୍ସ ବିନା ଆମେ ଅଧୁରା, ଅଡିଏନ୍ସ ଯଦି ନ ଚାହିଁବା ଆମେ କେମିତି ଦେବୁ ତାଙ୍କୁ ପ୍ରେଜେଣ୍ଟେସନ, କେମିତି ଦେବୁ? ଅଡିଏନ୍ସ ଚାହୁଁଛନ୍ତି ବୋଲି ଆଇଟମ୍ ହେଉଛି, ଅଡିଏନ୍ସ ଯେତେବେଳେ ବନ୍ଦ କରିବା ବନ୍ଦ ହେଇଯିବ, ସବୁ ମୋର ସମସ୍ତଙ୍କର ବନ୍ଦ ହେଇଯିବ, ମୁଁ ବନ୍ଦ ହେଇଯିବ, ଅସୁବିଧା କ'ଣ ଅଛି? ହେଲା ଅନେକ ଅଭିନେତ୍ରୀ ଯୋଉମାନେ ଆଇଟମ୍ ସଙ୍ଗ କରିଛନ୍ତି ବା ଅଶ୍ଳୀଳତା ଦେଖେଇଛନ୍ତି, ସେମାନଙ୍କୁ ବ୍ୟାନ୍ କରାଯାଇଛି, ଅନେକ ଜାଗାକୁ ବାରଣ ରହିଛି, କିନ୍ତୁ ଆପଣଙ୍କ ଜାଗା ଯଦି ଦେଖିବା, ଯଦି ଚପଲ ମାଡ଼ ହଉଛି ତାପରେ ବି ଆପଣଙ୍କୁ କୌଣସି ପାର୍ଟି ହଉ ବା କୌଣସି କୋଉଥିରେ ବିରୋଧ କରାଯାଏନି, କାହିଁକି? ଏଇଟା କିଛି ଗୋଟେ ରହୁଛି କି ଅନ୍ୟ କଳାକାର ଆପଣଙ୍କ ଭିତରେ କିଛି ଗୋଟେ 100% ଫରକ ରହୁଛି ଅନ୍ୟ କଳାକାର ଠାରୁ, ମୋ କଳାକାର ଠାରୁ 100% ଫରକ ରହୁଛି, କାହିଁକିନା ମୁଁ ପୁରା ଏକଦମ ଆକ୍ଟିଂରୁ ବିଲିଅନ୍ କରିଛି, ପୁରା ଆକ୍ଟିଂ ପୁରା ଏକଦମ ମାନେ ଆକ୍ଟିଂ ପୁରା ପ୍ୟାଥେଟିଭ ନେଗେଟିଭ ଆଉ କମେଡ଼ି ପୁରା ଏକଦମ ନେଇକି ଆଜି ପର୍ଯ୍ୟନ୍ତ ଆସି ଆଇଟମ୍ ଆସିଛି, କିନ୍ତୁ ମୁଁ ଆକ୍ଟିଂର ଯେଉଁଟା ଲୋକମାନେ ଚାହୁଁଛନ୍ତି ମୁଁ ସେଇଟାକୁ ଦେଇଛି, କିନ୍ତୁ ମୁଁ ଶାଳୀନତା ରକ୍ଷା କରିଛି, ମୋ ସୀମାରେଖା ଭିତରେ ରହିଛି, ମୁଁ ସୀମାରେଖା ଉଲ୍ଲଂଘନ କରିନି, ଆଉ ଯେଉଁମାନଙ୍କ କଥା କହୁଛନ୍ତି ସେମାନେ ସୀମାରେଖା ଉଲ୍ଲଂଘନ କରିଛନ୍ତି, ମାନେ ସମାଜକୁ ବ୍ୟାଡ୍ ଇଫେକ୍ଟ ଦେଇଛନ୍ତି, ସମାଜକୁ କୁପ୍ରଭାବ ପକେଇଛନ୍ତି, ଆଉ ଅଡିଏନ୍ସକୁ କାହା ମାନେ ଡ୍ୟାସ୍ ଡ୍ୟାସ୍ କାମୁଡ଼ିଦେବା, ଡ୍ୟାସ୍ ଡ୍ୟାସ୍ ଭାଷାରେ ଯେଉଁ ଅଶ୍ଳୀଳ ଭାଷାରେ କହିବା, ସେଟା ଗୋଟେ ଆର୍ଟିଷ୍ଟର କୌଣସି ଗୁଣର ଗୋଟେ ଲିଖିତ ନାହିଁ, ଗୋଟେ ମାନେ ଗୋଟେ ଗୁଣ ବି ତାଙ୍କ ପାଖରେ ନାହିଁ, ସେଥିଲାଗି ତାଙ୍କୁ ବ୍ୟାନ୍ କରାଯାଇଛି। ମୁଁ ଯଦି ପରଫେକ୍ଟ ଅଛି, ମୁଁ ଆଇଟମ୍ କରୁଛି, ମୋ କର୍ମକୁ ଭଲ ପାଉଛି, କର୍ମକୁ ମୁଁ ଆଇଟମ୍ ଆଜ୍ଞା ମୁଁ ଏକାଟିଆ କରୁଛି କି?
ଆଇଟମ ଏକାଟିଆ ମୁଁ ତ କରୁନି ନା, ବହୁତ ଲୋକ ବହୁତ ଆର୍ଟିଷ୍ଟ ଅଛନ୍ତି ଆଇଟମ କରୁଛନ୍ତି, ମାନେ ଯାତ୍ରା କତିରୁ ନେଇକି ମେଲୋଡି କତିରୁ ନେଇକି ଆମର ଦେଖନ୍ତୁ ବାର ଡ୍ୟାନ୍ସର ଦେଖୁଛୁ, ପପ୍ ଡ୍ୟାନ୍ସର ଦେଖନ୍ତୁ, ଡିସ୍କୋ ଦେଖନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ, ହଲିଉଡ୍ କରୁଛନ୍ତି, ବଲିଉଡ୍ ଟଲିଉଡ୍ ବଜାର ଦେଖନ୍ତୁ, ସେମାନେ ବହୁତ ଆର୍ଟିଷ୍ଟ ଅଛନ୍ତି ଆଇଟମରେ, ସେମାନେ ସୀମା ଭିତରେ ରହୁଛନ୍ତି, ସୀମା ଭିତରେ ରହିଲେ କିଏ କାହିଁକି କାହିଁକି କାହା ଉପରେ ଆଲିଗେସନ ଲଗେଇବ, କିଏ କାହିଁକି ତାଙ୍କୁ ରୋକ ଲଗେଇବ, କାହିଁକି ବନ୍ଦ କରାଯିବ? ଆଜ୍ଞା, ମୁଁ ସୀମା ଭିତରେ ରହିଲି କେବଳ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲି, ଆଉ ଲୋକମାନଙ୍କୁ ବେଷ୍ଟ ଦେଲି ଆଇଟମରେ, ଲୋକମାନେ ପସନ୍ଦ କଲେ, କଣ୍ଟିନ୍ୟୁ ମୋର କାମ ଆଜି ବି ଅଛି, କାଲି ବି ଅଛି, କଣ୍ଟିନ୍ୟୁ ରହିବ ମୋର। ବହୁତ ବହୁତ ଧନ୍ୟବାଦ। ଯେମିତିକି ଆମେ ଆଲୋଚନା କରୁଥିଲେ ଏବଂ ଯାହା ଆମେ ସେଦିନର ଘଟଣା କ'ଣ ରହିଥିଲା, କାହିଁକି ଜଣେ ମହିଳା ଏମିତି ଉତ୍ତ୍ୟକ୍ତ ହେଲେ ଆଉ ଚପଲ ଫିଙ୍ଗିଲେ, ତା ସମ୍ପର୍କରେ ଆଲୋଚନା କଲେ, ଆଉ ଯାହା ମ୍ୟାଡ଼ାମଙ୍କର କହିବା ଅନୁସାରେ କିଏ ଆଉ ଗୋଟିଏ ପ୍ରୟୋଜିତ ହୋଇଥାଇପାରେ, ଯେହେତୁ ତାଙ୍କୁ କାମ ମିଳୁଛି, ଯେହେତୁ ତାଙ୍କ ହାତରେ ଅନେକ ଅଫର୍ ରହିଛି, ଯେଉଁଥିପାଇଁ କି ଏଇଭଳିଆ ତାଙ୍କୁ ଗୋଡ଼ ଟଣାଯାଉଛି ଏବଂ ଯାତ୍ରାରୁ କିଛି ଜଣ ଏଇଭଳିଆ ପ୍ରୟୋଜିତ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।